ତମର୍ ଗର୍ଲଫ୍ରେଣ୍ଡର ନାଁ ସୁନିତା କାଞ୍ଜି, ମୁଇଁ ତମକୁ ଜାଣିଛେ। ତମର୍ ଗର୍ଲଫ୍ରେଣ୍ଡର ଫଟୋ ଟିକେ ଦେଖ ହଉ, ତମର୍ ଗର୍ଲଫ୍ରେଣ୍ଡ କିଏ ଆନବ ହଉ ବ୍ଲଗ୍ସରେ କହୁଛନ୍। ୟୁଟ୍ୟୁବ ପଇସା ପାଇଲନ କି ନାହିଁ? ତମର୍ ୟୁଟ୍ୟୁବର ସଫର କେନ୍ତା ଥିଲା? ହ୍ୟାଲୋ ଗାଇସ୍, ୱେଲକମ୍ ଟୁ ମାଇ ଫାର୍ଷ୍ଟ କ୍ୟୁଏନ୍ଏ ଭିଡ଼ିଓ। ମୋର ୟୁଟ୍ୟୁବକେ ଆସବାର ତ ପୁରା ବର୍ଷେ ଉପରେ ହେଲାନ, ଲେକିନ୍ ମୋର ଚ୍ୟାନେଲ୍ଥି ମୁଇଁ କେବେ ବି ମୁଇଁ କ୍ୟୁଏନ୍ଏ ଭିଡ଼ିଓ ବନେଇ ନେଇଥାଇ କି ମୋର ଚ୍ୟାନେଲ୍ଥି ଅପଲୋଡ଼ କରି ନେଇଥାଇ। ଏଇଟା ଫାର୍ଷ୍ଟ ଟାଇମ୍ ଆଜି ମୁଇଁ କ୍ୟୁଏନ୍ଏ ଭିଡ଼ିଓ ବନଉଛେ। ଏଛେନ୍ ତ ମୁଇଁ ଗଧାବଡ଼ା କରିକିନା ଖାନାପିନା କରିକିନା ଏଛେନ୍ ମୁଇଁ କଲେଜ ବାଲି ବାହାରିଗଲେନ। ହଉ ଚଲ, ଏଛେନ୍ ଆଉ ଲେଟ୍ ନି କରୁଁ। ଯେତ୍କି ଜଣ ବି କୋଶ୍ଚିନ୍ କରିଛନ୍ ନା, କୋଶ୍ଚିନ୍କେ ମୁଇଁ ଏଖାନେ ପଢ଼୍ସି, ଆଉ ଗୋଟେ ଗୋଟେ କରି ତମ୍କେ ମାନ୍କେ ଆନ୍ସର୍ଟା ଦେସି। ମୋର କ୍ୟୁଏନ୍ଏ ଭିଡ଼ିଓର ଫାର୍ଷ୍ଟ କୋଶ୍ଚିନ୍ କିଏ କରିଛନ୍ ଦେଖ, ମିଷ୍ଟର ବିକାଶ ଅଫିସିଆଲ। ସେମାନେ ତିନିଟା କୋଶ୍ଚିନ୍ କରିଛନ୍। ପହିଲା କୋଶ୍ଚିନ୍ ହଉଛେ, ଦା ତମେ କେନ୍ ଗାଁର ଆଓ? ଆଉ ଦୁଇ ନମ୍ବର କୋଶ୍ଚିନ୍ ହଉଛେ, ଦା ତମ୍କେ ନୂଆ ଓ ସ୍କଲାରସିପ୍ ରୁପିସ୍ ମିଲ୍ଲାନ କି? ଆଉ ତିନି ନମ୍ବର କୋଶ୍ଚିନ୍ ହଉଛେ, ସମ୍ବଲପୁର ଡିଷ୍ଟ୍ରିକ୍ଟର କେନ୍ ବ୍ଲକର ଆଓ? ବେଲେ ମୁଇଁ ତାଙ୍କର ତିନିଟା କୋଶ୍ଚିନ୍ ତ କରିଛନ୍, ବେଲେ ମୁଇଁ ତାଙ୍କର ଏକ ନମ୍ବର କୋଶ୍ଚିନ୍ ଆଉ ତିନି ନମ୍ବର କୋଶ୍ଚିନ୍ର ଆନ୍ସର୍ ଦଉଛେ। ମୁଇଁ ହଉଛେ ତାଲବାଡ଼ାର, ଆଉ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟର କେନ୍ ବ୍ଲକର ଆଓ? ବେଲେ ଆମର ଡିଷ୍ଟ୍ରିକ୍ଟଟା ହଉଛେ ସମ୍ବଲପୁର, ଆଉ ବ୍ଲକଟା ହଉଛେ ଯମନକିରା, ଆଉ ଆମର ଥାନା ହଉଛେ କୁଚିଣ୍ଡା, ଆଉ ଆମର ଘରଟା ହଉଛେ ଭୋଜପୁର ପାଖେ, ଫିର୍ ରେଙ୍ଗାଳବାଡ଼ା ଅଛେ, ରେଙ୍ଗାଳବାଡ଼ାର ପାଖେ, ବେଲେ ରେଙ୍ଗାଳବାଡ଼ାନୁ 1 କିଲୋମିଟର ଅଛେ ତାଲବାଡ଼ା ବୋଲିକିନା ମୁଇଁ ତାଲବାଡ଼ାରୁ ଆଏ। ବିକାଶ ଭାଇର ଆଉଟୁ କୋଶ୍ଚିନ୍ ଥିଲା ଯେ, ତା ତମ୍କେ ନୂଆ ଓ ସ୍କଲାରସିପ୍ ପଇସା ମିଲ୍ଲାନ କି ବୋଲିକିନା? ବେଲେ ତାର କୋଶ୍ଚିନ୍ର ଆନ୍ସର୍ ହଉଛେ, ମୋତେ ମିଲ୍ଲାନ 10,000 ଟଙ୍କା ମୋତେ ନୂଆ ଓ ସ୍କଲାରସିପ୍ ଆଡ଼ୁ ମିଳିଛେ। ବେଲେ ମୁଇଁ ଏଖାନ୍ ଆସିଛେ ଏଟିଏମ୍, ଦେଖ ମୁଇଁ ଆସିଛେ ଏଖାନ୍ ଏଟିଏମ୍, ଏଖାନ୍ ଇନୁକା ମୁଇଁ ବହରାବି ପଇସା। ଦେଖ ପଇସା ମୁଇଁ କାଁ କରି ବହୁଛେ କହିବି କେଁ? ଆଜି ଆମର ଅଛେ ଫର୍ମ ଫିଲ୍ଅପ୍, ବେଲେ ଫର୍ମ ଫିଲ୍ଅପ୍ର 1500 ନେବେ, ଆଉ ଫିର୍ ମୋର ଆଡ଼ମିସନ୍ର 2500 ଟଙ୍କା ବାକି ଅଛେ, ବେଲେ ହେଟା ବି ଦେବାର ଅଛେ। ଯାହା ହଉଛେ ସ୍କଲାରସିପ୍, ବେଲେ ନୂଆ ଓଡ଼ିଶାରୁ ଯେନ୍ ସ୍କଲାରସିପ୍ ପଲା ଯେ ମୋତେ ଏତ୍କି ହେଲ୍ପ ପୁରା କରୁଛେ, ବେଲେ ମୋର ଏତ୍କି ପୁରା କାମ ନେଇ ଆସୁଛେ। ନହେଲେ ତ କାଁ ଯେ ଏଖାନ ଘରର ଏଇ ପରିସ୍ଥିତି ଏତ୍କି ଯେ ମୁଇଁ ଘରେ ପଇସା ମାଗିନି ପୁରା। ହଉ ଚଲ ଏଖାନ ପଇସାରେ ଭରୁ ଆଉ। ଇଂଲିଶ ୱିଡ୍ରଲ ପଇସା ବାହାର କରିସାରିଥିଲି। ଯା ହଉଛେ ସ୍କଲାରସିପ୍ ତ ପଢ଼ିଲା ବୋଲିକିନା ମୁଇଁ ଆଜ ମୋର କଲେଜର ଯେତ୍କି ବି ମୋର ଫି ଥିଲା ଆଜ ମୁଇଁ ଦେଇପାରୁଛେ। ଥ୍ୟାଙ୍କ ୟୁ ସୋ ମଚ୍ ପାଣ୍ଡିଆନ ସାର୍ ଆଉ ଆମର ନବୀନ ପଟ୍ଟନାୟକ ସାର୍। ଦୁଇ ନମ୍ବର କୋଶ୍ଚିନ୍ କିଏ କହୁଛନ୍ ଦେଖ, ହିତାଞ୍ଜଳି କାଲୁ। ସେମାନେ ପଚାରୁଛନ୍ ଯେ ତମର କଲେଜ ନେ ଖାଲି +3 ଅଛନ୍ କି +2 ବି ପଢ଼ସନ୍? ହଁ, ଆମର କଲେଜ ନେ +2 ବି ଅଛେ, +3 ବି ଅଛେ, ଲେକିନ୍ ଆମର କ୍ଲାସରୁମ୍ ମାନେ ଅଲଗା ଅଲଗା ଅଛେ। ହେଥିଲି ମୋର ବ୍ଲକ୍ ଟି ପ୍ରାୟ ଆମର +3 ର ଷ୍ଟୁଡେଣ୍ଟ ମାନକେ ଖାଲି ଦେଖିକି ମିଲ୍ସି, ଆଉ +2 ର ହେତ୍କି ଦେଖବା ଲାଗି ନି। ବେଲେ ଦେଖ ଆମର କଲେଜର ନାଁ ଦେଖ, ଯମନକିରା +2 ଓ +3 ମହାବିଦ୍ୟାଳୟ ସମ୍ବଲପୁର। ଆମର କଲେଜ ନେ +2 ବି ଅଛେ, +3 ଦୁଇଟା ବି ଅଛେ। ତିନି ନମ୍ବର କୋଶ୍ଚିନ୍ ହେଲା, ମେହର ଗେମିଂ FF କରିଛନ୍। ସେମାନେ ପଚାରୁଛନ୍ ଯେ ତମେ କେନ୍ ଅନର୍ସ ନେଇଛ? ମୁଇଁ ପଲିଟିକାଲ ସାଇନ୍ସ ଅନର୍ସ ନେଇଛେ। ଏଇଟା ହଉଛେ ମୋର କ୍ଲାସରୁମ୍ ଦେଖ, ଏଇଟା ହଉଛେ ମୋର କ୍ଲାସରୁମ୍ ପଲିଟିକାଲ ସାଇନ୍ସ ଅନର୍ସ, ଏଇଟା ହଉଛେ ମୋର କ୍ଲାସରୁମ୍ ଦେଖ, ଏଇନା ଆମର ପିଲାମାନେ ସବୁ ବୁଝିଛନ୍। ମୁଇଁ ନେଇଛେ ପଲିଟିକାଲ ସାଇନ୍ସ ଅନର୍ସ। ଚାରି ନମ୍ବର କୋଶ୍ଚିନ୍ କରିଛନ୍ ଶୁଭମ ଚନ୍ଦ, ସେମାନେ ପଚାରୁଛନ୍ ଯେ ଭାଇ ତମେ କେଉଁ ଆପ୍ରେ ଏଡିଟିଂ କରୁଛନ୍ତି, ପ୍ଲିଜ୍ ରିପ୍ଲାଏ। ବେଲେ ମୁଇଁ ଭିଏନ୍ ଆପ୍ସ ନେଗା ଏଡିଟିଂ କରସି, ମୋର ଯାହା ବି ଭିଡ଼ିଓ ମୁଇଁ କରସି ନା, ବେଲେ ମୋର ବ୍ଲଗ୍ ଭିଡ଼ିଓ ହଉ କି ଯାହା ବି ଭିଡ଼ିଓ କରସି, ବେଲେ ଏଡିଟିଂ ମୁଇଁ ଭିଏନ୍ ଆପ୍ସ ଟି କରସି। ଭିଏନ୍ ଆପ୍ସଟା ତମେ ପ୍ଲେ ଷ୍ଟୋର୍ନ ଯଦି ମାରିଦେବ ଭିଏନ୍ ବୋଲିକିନା, ହେଲେ ଆପ୍ସଟା ତମେ ମାନେ ପାଇଯିବ। ନେକ୍ସଟ କୋଶ୍ଚିନ୍ କରିଛନ୍ ଜୀବନ ଏକା, ସେମାନେ ପଚାରୁଛନ୍ ଯେ ଯେବେ ତମେ ଷ୍ଟେଜ୍ ପ୍ରୋଗ୍ରାମ ଭିଡ଼ିଓ ବ୍ଲଗ୍ରେ ସର୍ଟ କର, ତ ସଙ୍ଗର କପିରାଇଟ୍ ପ୍ରୋବ୍ଲେମ୍ ନି ହୁଏ କି? ମୋର ସାଙ୍ଗେ ଏନ୍ତା ପୁରା ବହୁତ ଥର ଏନ୍ତା ହେଇଛେ, ଯେନ୍ଟାକି ମୋର ବେଲେ ମୁଇଁ ଷ୍ଟେଜ୍ର ପ୍ରୋଗ୍ରାମ୍କେ ମୁଇଁ ସର୍ଟ କରସି, ଆଉ ପୁରା ଏନ୍ତା ବେଲେ ଯେତେବେଳେ ଅପଲୋଡ଼ କରସି ନା, ସେତେବେଲେ ପୁରା ସଙ୍ଗର କପିରାଇଟ୍ ପଳେଇଆସି। ହେତେବେଲେ ପହିଲେ ଯେତେ ମୁଇଁ ୟୁଟ୍ୟୁବ୍ର କି ଏନ୍ତା ଜାଣିନିଥାଇ, ହେତେବେଲେ ମୁଇଁ ଯେତେବେଳେ ଅପଲୋଡ଼ କରୁଥିଲି ସେତେବେଲେ ତ ଏନ୍ତା କପିରାଇଟ୍ ପଳେଇଥିଲା, ଲେକିନ୍ ଏଖାନ ୟୁଟ୍ୟୁବ୍ର ପୁରା ରୁଲ୍ ମାନେ ହିଁ ଜାଣିପକାଲି, ପୁରା କେତେ କାଣା ଜାଣିପକାଲା ପରେ ଏଖାନ ମୁଇଁ ଏନ୍ତା ଷ୍ଟେଜ୍ ପ୍ରୋଗ୍ରାମ୍ର ହେଲେ କିନି, ଜଷ୍ଟ ଟିକେ ଟିକେ ଦେସି ହେଲେ ଦେସି, ନହେଲେ ମୁଇଁ ଷ୍ଟେଜ୍ ପ୍ରୋଗ୍ରାମ୍ର ପୁରା ଭିଡ଼ିଓ କରସି, ଲେକିନ୍ ଦିଏନି। ନେକ୍ସଟ କୋଶ୍ଚିନ୍ ହେଲା ସୁଶାନ୍ତ କ୍ରେସନ, ସେମାନେ ପଚାରୁଛନ୍ ଯେ ଦାଦା ୟୁଟ୍ୟୁବ୍ ପଇସା ପାଇଲନ କି ନାହିଁ, ଟିକେ ଜଣାବ। ତ ମୁଇଁ ଏଖାନ୍ ତକ ମୁଇଁ ୟୁଟ୍ୟୁବ୍ର ମୋର ପଇସା ବୋଲେ ମୋର ପେମେଣ୍ଟ ମୁଇଁ ନୁହେଁ ପାଏ, ଏଖାନ ଜଷ୍ଟ ମୋର ଚ୍ୟାନେଲ୍ଟା ମୋନିଟାଇଜେସନ୍ ନେଇଛେ, ମୋର ଗୁଗଲ୍ ପିନ୍ ବି ନୁହେଁ ଆସେ, ହେଥିଲି ମୁଇଁ ୟୁଟ୍ୟୁବ୍ ନୁ ପଇସା ନୁହେଁ ପାଏ। ନେକ୍ସଟ କୋଶ୍ଚିନ୍ ହେଲା ପ୍ଲେ ବଏ ଶେଷ, ଲଭ୍ ଫ୍ରମ୍ ବଲାଙ୍ଗୀର, ଲଭ୍ ୟୁ ଦା, ଲଭ୍ ୟୁ ଟୁ ଭାଇ। ସେମାନେ ଚାରିଟା କୋଶ୍ଚିନ୍ କରିଛନ୍। ପହିଲା କୋଶ୍ଚିନ୍ ହେଲା ଦା ତମେ କେନ୍ ଗାଁର ଅ, ମୁଇଁ ତାଲବେଡ଼ାର ଆଏ। ଦୁଇ ନମ୍ବର କୋଶ୍ଚିନ୍ ହଉଛେ ତମେ କେନ୍ କଲେଜ ଷ୍ଟଡି କରସ, ଆଉ କେନ୍ ଅନର୍ସ? ମୁଇଁ ଯମନକିରା ଡିଗ୍ରୀ କଲେଜ ନେକା ମୋର +3 କରିଛେ, ମୋର ଅନର୍ସ ହଉଛେ ପଲିଟିକାଲ ସାଇନ୍ସ। ତିନି ନମ୍ବର କୋଶ୍ଚିନ୍ ହଉଛେ ତମେ ତମର ଘରେ କେତେ ଭାଇ ଓ ଭଉଣୀ? ଆମର ଘରେ ତିନିଟା ଭାଇ ଭଉଣୀ ଅଛୁ, ନାନୀ ହଉଛନ୍ ବଡ଼, ତାପରେ ମୁଇଁ, ତାପରେ ମୋର ଭାଇଟେ ଅଛେ। ଆଉ ଚାରି ନମ୍ବର କୋଶ୍ଚିନ୍ ହଉଛେ ତମେ କେନ୍ତା କରି ୟୁଟ୍ୟୁବ୍ ଆସିଲ, ତମର ଇନ୍ସପିରେସନ୍ଟା କିଏ ଦା? ବେଲେ ମୋର ଇନ୍ସପିରେସନ୍ ବେଲେ ମୁଇଁ ୟୁଟ୍ୟୁବ୍କେ କେନ୍ତା ଆସିଲି ଦେଖ, ମୁଇଁ ଯେତେବେଳେ ୟୁଟ୍ୟୁବ୍ର ମୁଇଁ କିଛି ଜାଣୁନିଥାଇ, ବେଲେ ବ୍ଲଗ୍ସ କେନ୍ତା ବନାସନ୍, କେନ୍ତା କାଣା କରସନ୍ ବୋଲିକିନା ମୁଇଁ କିଛି ପୁରା ପୁରା ୟୁଟ୍ୟୁବ୍ ବିଷୟରେ ମୁଇଁ କିଛି ଜାଣିଥାଏ।
ଯେତେବେଳେ ତାପରେ ମୋର ପାଖେ ତ ମୋବାଇଲ ବି ନଥାଇ ଯେତେବେଳେ ତାପରେ ମୋବାଇଲ ଦେଖିଲି ବୋଲେ ଧରିଲି କହ ତ ଧରିଲି ଆଉ ମୋବାଇଲ ରାକେ ମୁଁ ଏନ୍ତା ବ୍ଲଗ୍ସ ଭିଡ଼ିଓ ମାନେ ଦେଖିଲି ପହିଲେ ତ ମୁଇଁ ଏନ୍ତା ସୌରଭ ଜୋଶର ଭିଡ଼ିଓଟେ ଦେଖିଲି ତାପରେ ତାଙ୍କନୁ ମୁଇଁ ଶିଖିଲି ବୋଲେ ସେମାନେ କେନ୍ତା ଭିଡ଼ିଓ ବନଉଛନ୍ ଆଉ କେନ୍ତା କାଣା ଦେଖୁଛନ୍ ପୁରା ତାଙ୍କନୁ ମୁଇଁ ପହିଲେ ଶିଖିଲି ତାପରେ ଯାଇ ମୋର ୟୁଟ୍ୟୁବ ଚ୍ୟାନେଲ ମୁଇଁ ଅନ୍ କରିଲି ବୋଲେ ଖୋଲି ଆଉ ୟୁଟ୍ୟୁବ ମୋର ଷ୍ଟାର୍ଟ ବୋଲେ ମୋର ଜର୍ଣ୍ଣିଟା ଷ୍ଟାର୍ଟ କଲି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଶକ୍ତି ଲୁହା, ସେମାନେ ପଚାରିଛନ୍ ଯେ ତମର ୟୁଟ୍ୟୁବର ସଫର କେନ୍ତା ଥିଲା। ମୋର ୟୁଟ୍ୟୁବର ସଫର ଏକେନ୍ଦକର ହିଁ ଖତମ ନୁହେଁ, ମୋତେ ଏକେନ୍ଦକର ହିଁ ସକ୍ସେସ ନୁହେଁ ବୋଲେ ବୋଲେ ମୋର ଚ୍ୟାନେଲ ଏଖେନ୍ ମୋଟିଭେସନ୍ ହେଇଛେ ଲେକିନ୍ ମୋର ଏକାଉଣ୍ଟ ଏକେନ୍ଦକର ପଇସା ନୁହେଁ ପଡ଼େ କି ମୋର ଆଉ ଗୁଗଲ୍ ଆଡ୍ସେନ୍ସ ପିନ୍ ବି ନୁହେଁ ସେ ଜିନିଷ କିନି। ମୋର ସଫର ପୁରା କେନ୍ଦା ଥିଲା କହିବି କେଁ, ମୋର ପାଖେ ଯେତେବେଳେ ମୋବାଇଲ ନଥାଇ ସେତେବେଳେ ମୁଇଁ ସାଙ୍ଗମାନଙ୍କେ ପୁରା ମୋର ବୋଲେ ତାଙ୍କର ମୋବାଇଲକେ ମାଗୁଥିଲି ଆଉ ଭିଡ଼ିଓ କରୁଥିଲି ଆଉ ମୁଇଁ ଏଖେନ୍ ଯେନ୍ତା ସବୁଆଡ଼େ ମୁଇଁ ଦେଖେଇ ପାରୁଛେ ନା ସେତେବେଳେ ତ ମୋର ପାଖେ ମୋବାଇଲ ନା ବୋଲେ ସେତେବେଳେ ଖାଲି ଆମେ ଯେତେବେଳେ କଲେଜ ଯାଉଥିଲୁ ବସ୍ ଷ୍ଟାଣ୍ଡ ନୁ ଆମେ ଯାଇଥିଲୁ କଲେଜକେ କଲେଜନୁ ଆସୁଥିଲୁ ବସ୍ ଷ୍ଟାଣ୍ଡ ଖାଲି ହେତ୍କିଟା ଖାଲି ସର୍ଟ କରୁଥିଲି ଆଉ ୟୁଟ୍ୟୁବ ନା ମୁଇଁ ଅପଲୋଡ଼ କରୁଥିଲି ମୋର ପାଖେ ହେନ୍ତା ହିଁ ଭଲ ମୋବାଇଲ ନେଇଥାଇ ସେଥିଲାଗି ମୁଇଁ ଭଲସେ ଭିଡ଼ିଓ ବନେଇ ପାରୁଥିଲି ପୁରା ଏତ୍କି କଷ୍ଟ କର ବେଲେ ମୋର ଲାଇଫ ନାଇଁ କିନି ଏତ୍କି କଷ୍ଟ ଥିଲା ନା ମୋତେ ପୁରା ଏନ୍ତା ଲାଗୁଥିଲା ଯେ ପୁରା ଦୁନିଆର ପୁରା ସବୁ ବୋଝଟା ଖାଲି ବେଲେ ଦୁଃଖଟା ପୁରା ମୋର ନେନ ଅଛେ ଲେଖି ପୁରା ହେନ୍ତା ପୁରା ଲାଗୁଥିଲା ହେନ୍ତା ପୁରା କଷ୍ଟ ନେକା ମୋର ୟୁଟ୍ୟୁବ ବେଲେ ମୋର ୟୁଟ୍ୟୁବ ଜର୍ଣ୍ଣିଟା ଷ୍ଟାର୍ଟ ହେଇଛି। ଏଖାନ୍ତ କରି ସକ୍ସେସ ନୁହେଁ ବୋଲେ ଯେତେବେଳେ ସକ୍ସେସ ମିଳିବା ନା ସେତେବେଳେ ମୁଁ କହିବି ଯେ ହଁ ୟୁଟ୍ୟୁବ ନେ ମୋତେ ପୁରା ସକ୍ସେସ ମିଳିଲା ବୋଲି ନା କହିବି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଏମ୍ଜେ ବ୍ଲଗ୍ସ କେନ୍ ଗାଁ ହୋ, ମୁଇଁ ସମ୍ବଲପୁର ଡିଷ୍ଟ୍ରିକ୍ଟର ଜମନପୁରା ବ୍ଲକ୍ର ଗୋଟେ ଛୋଟ ଗାଁର ତାଲବେଡ଼ା ବୋଲିକିନା ଗୋଟେ ଗାଁଟେ ଅଛେ, ମୁଇଁ ତାଲବେଡ଼ାର ଆଏ। ନେକ୍ସଟ କ୍ୱେଶ୍ଚିନ୍ କିଏ କରିଛନ୍ ଦେଖ, ଦିଲୀପ କୁମାର ସାହୁ, ସେମାନେ ଏନ୍ତା ଗୋଟେ କ୍ୱେଶ୍ଚିନ୍ କହିଛେ ନା ମୁଁ ତ ଦେଖିଲି ଆଉ ପୁରା ଏତ୍କି ମୋତେ ହସା ଲାଗିଲା ଭାଇ ସାହୁ କହୁଛେ କ୍ୱେଶ୍ଚିନ୍ କାଣ ଯେ ତମର ଗର୍ଲଫ୍ରେଣ୍ଡର ନାଁ ସୁନିତା କାଞ୍ଜି ମୁଇଁ ତମକୁ ଜାଣିଛେ, ଦେଖୁଛ କେନ୍ତା କ୍ୱେଶ୍ଚିନ୍ କହିଛନ୍ ଯେ ମୁଇଁ ତ କ୍ୱେଶ୍ଚିନ୍ ଦେଖିଲି ଆଉ ପୁରା ଏତ୍କି ହସେଇ ନା କହନି। ତମେ ଯେନ୍ କ୍ୱେଶ୍ଚିନ୍ କହିଛ ତମର ଗର୍ଲଫ୍ରେଣ୍ଡ ନାଁ ସୁନିତା କାଞ୍ଜି ବୋଲେ ମୋର ଗର୍ଲଫ୍ରେଣ୍ଡ ନାଁ ସୁନିତା ନୁହେଁ ଆଉ ମୁଇଁ ତମକୁ ଜାଣିଛେ ବୋଲେ ମୁଇଁ ତ ତମକୁ ଦେଖିନି, ତମେ ମାନେ କେନେ ଦେଖିଦେବ ବୋଲେ ଅଲଗା ଜଣକେ ଦେଖିଦେବ, ମୁଇଁ ନେଇଥିବି ମୋର ଗର୍ଲଫ୍ରେଣ୍ଡ ନାଁ ସୁନିତା ନୁହେଁ ଆଉ ତମେ ହିଁ ମୋତେ ନେଇ ଦେଖିଦେବ। କ୍ୱେଶ୍ଚିନ୍ ଦେଖିଲେ ମୋତେ ଏତ୍କି ହସା ଲାଗ୍ଲା ନା କହନି। ଯା ହଉ ଭାଇ କମେଣ୍ଟ କରିଛନ୍ ମୋତେ ମଣ୍ଟୁ ପ୍ରଧାନ ଦା ତମର କେନ୍ ଇୟର, ମୋର ଏଇଟା ହଉଛେ ଫାଇନାଲ ଇୟର, ଏଥର ପରେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ ହେଇଯିବା, ତାପରେ ମୋର ପାଠପଢ଼ା ସରିଲା କହ ତ। ନେକ୍ସଟ କ୍ୱେଶ୍ଚିନ୍ କିଏ କହିଛନ୍ ଦେଖ, ନାୟକ ପ୍ରଡକ୍ସନ ସେମାନେ କାଣ ପଚାରିଛନ୍ ଦେଖ, ତମର ଗର୍ଲଫ୍ରେଣ୍ଡର ଫଟୋ ଟିକେ ଦେଖ ହଉ, ମୋର ଗର୍ଲଫ୍ରେଣ୍ଡର ମୁଇଁ ଫଟୋ କାଣା ଦେଖାବି କହ ତ, ଯେତେବେଳେ ମୁଇଁ ମ୍ୟାରେଜ କରିବି ନା ସେତେବେଳେ ପୁରା ମ୍ୟାରେଜର ଭିଡ଼ିଓ ବି ଦେଖବ ଆଉ ମୋର ଗର୍ଲଫ୍ରେଣ୍ଡର ଫଟୋ ବି ଦେଖବ। ନେକ୍ସଟ କ୍ୱେଶ୍ଚିନ୍ କିଏ କରିଛନ୍ ଦେଖ, ଝାରସୁଗୁଡ଼ିଆ ବଏଜ ମୋର ଭାଇଟା ଗୋଟେ କରିଛନ୍, ସେମାନେ ତ ସବୁବେଳେ କମେଣ୍ଟ କରସନ୍, ଦେଖ ସେମାନେ ଦୁଇଟା କମେଣ୍ଟ କରିଛନ୍ ତାଙ୍କର ବେଲେ ଦୁଇଟା କ୍ୱେଶ୍ଚିନ୍ କରିଛନ୍ କହ ତ, ବେଲେ ପହିଲା କ୍ୱେଶ୍ଚିନ୍ ହେଲା ତମର ଗର୍ଲଫ୍ରେଣ୍ଡ କିଏ ଆନବ ହଉ ବ୍ଲଗ୍ସରେ କହିଛନ୍, ବେଲେ ମୋର ଗର୍ଲଫ୍ରେଣ୍ଡ କି କାଣା ଆନବି ରେ ଭାଇ ବ୍ଲଗ୍, ଏନ୍ତା ଏନ୍ତା ମାନେ କ୍ୱେଶ୍ଚିନ୍ ମାନେ କଷ ଯେ ତାର ଆନ୍ସର୍ଟା ମୁଇଁ ଦେଇନିପାରେ। ଆଉ ଗୋଟେ କ୍ୱେଶ୍ଚିନ୍ କାଣା କରିଛନ୍ ଦେଖ, ତମର ଆନୁଆଲ ଫଙ୍କସନ୍ରେ କିଏ ହଜାରେ ପାଇଲା ୟୁଟ୍ୟୁବ ଭିଡ଼ିଓରେ, ବେଲେ ୟୁଟ୍ୟୁବର ଭିଡ଼ିଓ ଯେନ୍ ଆମର ବେଲେ ଯେତେବେଳେ ଫଙ୍କସନ୍ ହଉଥିଲା ବେଲେ ଆନୁଆଲରେ ଯେତେବେଳେ ହଉଥିଲା ସେତେବେଳେ ଆମର ମ୍ୟାମ୍ ଆନୁଆଲ ଆନାଉନ୍ସ କରିଥିଲେ ବେଲେ ବେଷ୍ଟ ବ୍ଲଗର୍କେ ମିଳିବା 1000 ଟଙ୍କା, ବେଲେ ହେତାର ଭିଡ଼ିଓ ବେଲେ ହେତାର ପଇସା ତ ଏଖେନ୍ତ କରିବି ଆମକେ ନୁହେଁ, ବେଲେ ଯେତେବେଳେ ମିଳିବା ନା ହେତାର ପୁରା ସେପାରେଟ୍ ଗୋଟେ ବ୍ଲଗ୍ସ ବନାବି ଆଉ ତମକେ ମାନକେ ଦେଖାବି କିଏ ପାଇଲା ଯେ ଆମର କଲେଜନେ ତ ଦୁଇଟା ବ୍ଲଗ୍ସ ବନାସୁଁ ମୁଇଁ ଗୋଟେ ଆଉ ଗୋଟେ ମୋର ସାଙ୍ଗ ଗୋଟେ ଅଛନ୍, ବେଲେ ଯିଏ ଯେତେବେଳେ କଲେଜନେକା ମୋତେ ପଇସା ଦେବେ ନା ଏଖେନ୍ତ କର ତ ନୁହେଁ ତ, ଯେତେବେଳେ ମୋତେ କଲେଜନେ ପଇସା ଦେବେ ନା ପୁରା ସେପାରେଟ୍ ଗୋଟେ ବ୍ଲଗ୍ସ ବନାବି ଆଉ ତମକେ ଦେଖା ତମକେ ଦେଖାବି ଭାବି ସେପାରେଟ୍ ତମ ଲାଗି ଏ ବ୍ଲଗ୍ସଟା ହେବା ଯେ କିଏ ପାଇଲା 1000 ଟଙ୍କା, ମୁଇଁ ପାଇଲି ୟା ସେ ପାଇଲା, ପୁରା ସେପାରେଟ୍ ଗୋଟେ ବ୍ଲଗ୍ସ ଗୋଟେ ବନାବି। ଫିର୍ ଆଉ ଜଣେ କାଣା କ୍ୱେଶ୍ଚିନ୍ କରିଛନ୍ ଦେଖ, କ୍ୱେଶ୍ଚିନ୍ ମାନେ ଏନ୍ତା ଏନ୍ତା କ୍ୱେଶ୍ଚିନ୍ ମାନେ କହସନ୍ ଯେ ମୁଇଁ ତାର ଆନ୍ସର୍ଟା ଦେଇନିପାରେ ରିପ୍ଲାଏ ଦେଇନିପାରେ କହ ତ। ମଣ୍ଟୁ FF ଅଫିସିଆଲ ସେମାନେ ତିନିଟା କ୍ୱେଶ୍ଚିନ୍ କହିଛନ୍, ସେମାନେ ପହିଲା କ୍ୱେଶ୍ଚିନ୍ କାଣା କହିଛନ୍ ଦେଖ, ତମର କେତେଟା ଗର୍ଲଫ୍ରେଣ୍ଡ ଅଛନ୍ ହଉ, ବେଲେ ମୋର କେତେଟା ଗର୍ଲଫ୍ରେଣ୍ଡ ଅଛି ତାର ଆନ୍ସର୍ଟା ମୁଇଁ କାଁ ଲେଖିଦେବି ଭାଇ କହ। ଏନ୍ତା ଏନ୍ତା କ୍ୱେଶ୍ଚିନ୍ ମାନେ କହସ ଯେ ନା ମୁଇଁ ହଁ ବୋଲି ହିଁ କହିପାରେ କି ନି ବୋଲି ହିଁ କହିନିପାରେ କି କିଛି ବି କହିନିପାରେ। ଆଉ 2 ନମ୍ବର କ୍ୱେଶ୍ଚିନ୍ କାଣା କହିଛ, ତମେ କାହାର ଭିଡ଼ିଓ ଦେଖିକରି ୟୁଟ୍ୟୁବ ଚ୍ୟାନେଲକେ ଓପନ୍ କଲ, ମୁଇଁ ସୌରଭ ଜୋଶୀକେ ଦେଖିକିନା ମୁଇଁ ୟୁଟ୍ୟୁବ ଚ୍ୟାନେଲକେ ଷ୍ଟାର୍ଟ କଲି। 3 ନମ୍ବର ଷ୍ଟାର୍ଟ ହେଉଛି 2024 IPLରେ ତମେ କେନ୍ ଟିମ୍କେ ସପୋର୍ଟ କରୁଛ, 2024ର IPL ବେଲେ ମୁଇଁ କାହାକେ ସପୋର୍ଟ କରୁଛେ କହିବିକେ, ଚେନ୍ନାଇ ସୁପର କିଙ୍ଗ କାହିଁକି ମୋର ଫେଭରେଟ୍ ହେଉଛି ଧୋନି, ସେଥିଲି ମୁଇଁ ଚେନ୍ନାଇ ସୁପର କିଙ୍ଗକେ ସପୋର୍ଟ କରସି। ହଉ ଚଲ ଗାଇସ୍, ଏଖେନ୍ ତ ମୋର କ୍ୱେଶ୍ଚିନ୍ ସବୁ ସରିଗଲା, ଯେତେ ବି ତୁମେ ମାନେ କ୍ୱେଶ୍ଚିନ୍ କରିଦେଲ ସବୁ ତ ଆନ୍ସର୍ ଦେଇଦେଲି। ହଉ ଠିକ୍ ଅଛେ, ଆଜିର ବେଲେ ଯଦି ଭଲ ହେଲା ତ ଲାଇକ୍ କର, ସେୟାର୍ କର, କମେଣ୍ଟ କର, ଆଉ ଚ୍ୟାନେଲ୍ ଯଦି ନୂଆ ଚଲେ ସବସ୍କ୍ରାଇବ୍ କରିଦେବ, ଆଉ ତମକେ ମାନକେ ଫିର୍ ବେଲେ ଏଇଟା ତ ଥିଲା ମୋର ଫାର୍ଷ୍ଟ କ୍ୟୁଏନ୍ଏ ଭିଡ଼ିଓ, ପୁରା କେନ୍ତା ହେଇଥିବା କେନ୍ତା ନେଇଥିବା ମୁଇଁ କହିନିପାରେ, ତମକେ ମାନକେ ଯଦି ଭିଡ଼ିଓ ଭଲ ହେଲା ତ କମେଣ୍ଟ ଗୋଟେ ଗୋଟେ କରିଦେବ, ଆଉ ହେବା ହେଲେ ଆହୁରି କମେଣ୍ଟ କରିବ ଯେନ୍ତାକି ମୁଇଁ ସେକେଣ୍ଡ କ୍ୟୁଏନ୍ଏ ଭିଡ଼ିଓ ଆଣିପାରିବି। ହଉ ଠିକ୍ ଅଛେ, ଭିଡ଼ିଓ ଯଦି ଭଲ ହେଲା ତ ଲାଇକ୍ କର, ସେୟାର୍ କର, କମେଣ୍ଟ କର, ଆଉ ଚ୍ୟାନେଲ୍କେ ଯଦି ନୂଆ ଚଲେ ସବସ୍କ୍ରାଇବ୍ କରିଦେବ। ହଉ ଠିକ୍ ଅଛେ, ବାଏ।